ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ ଆଜିର ରେସିପି କ'ଣ ଅଛି। ଆଜି ଭେଜ୍ ବିରିୟାନୀ ଅଛି। ସୋ ଏଥିପାଇଁ ଆମକୁ ବେଶୀ ଟାଇମ୍ ଦରକାର ନାହିଁ, ଲାଇକ୍ ଏଟାକୁ ମ୍ୟାରିନେସନ୍ କରିବା କିଛି ନେସେସରି ନାହିଁ। ସୋ ଚାଲନ୍ତୁ ଦେଖିନେବା ଏ ବିରିୟାନୀ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ସେଥିପାଇଁ ନା ଏଇଠି ବାସୁମତୀ ଚାଉଳ ଯେଉଁଟା, ମାନେ ବିରିୟାନୀ ରାଇସ୍ ଯେଉଁଟା ମିଳେ, ସେଇଟାକୁ ହାଫ୍ ଆନ୍ ଆୱାର୍ ପୂର୍ବରୁ ମୁଁ ଭିଜେଇକି ରଖିଥିଲି ପାଣିରେ। ଆପଣ ଯଦି ଚାହିଁବେ ନର୍ମାଲ୍ ରାଇସ୍ ନେଇପାରିବେ, ଘରେ ଯେଉଁଟା ୟୁଜ୍ ହୁଏ, ବଟ୍ ବାସୁମତୀ ରାଇସ୍ ନେଲେ ବେଟର୍ ହେବ, ମାନେ ବିରିୟାନୀଟା ଟିକେ ଲମ୍ବା ଲମ୍ବା ଚାଉଳ ଦରକାର ନା। ନେକ୍ସଟ ମୁଁ ଏଠି ବଟର୍ ନେଇଛି। ଅପସନାଲ୍, ଆପଣ ଘିଅ ନେଇପାରିବେ, ଘର ୟୁଜ୍ ଘିଅ ସେଇଟା। ଆଉ ମୁଁ ଏଠି ବିନ୍ସ ନେଇଛି, ୟାକୁ ଛୋଟ ଛୋଟ କାଟିକି ବିନ୍ସକୁ ରଖିଛି, 1 କପ୍ ବିନ୍ସ ରଖିଛି। ଦେନ୍ ଅଦା ରସୁଣ ପେଷ୍ଟ ହାଫ୍ କପ୍ ଅଛି। ଆଉ ଆମକୁ ଏଇ ତେଜପତ୍ର ଆଉ ଗୁଜୁରାତି, ଡାଲଚିନି ଆଉ ଜାବିତ୍ରୀ ଆଉ କଳା ଜିରା ଆଉ ଗୋଲମରିଚ, ଏସବୁ ମିଳେ ବିରିୟାନୀର ମସଲା ଯେଉଁଟା, ସେଇଟା ଆପଣ ନେଇପାରିବେ। ଦେନ୍ ଏଠି ଲେମନ୍ ଗୋଟେ ହାଫ୍ ରଖିଛି ଆଉ ଗ୍ରୀନ୍ ଚିଲି ଚାରିଟା ଆଉ ଆଳୁ ଦୁଇଟା ତିନିଟା ବଡ଼ ଆଳୁକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟିକି ରଖିଛି ଚୋପା ଛଡ଼େଇକି। ଦେନ୍ ସୋୟାବିନ୍ ବଡ଼ି ଯେଉଁଟା, ସେଇଟା 1 କପ୍, ଦହି 1 କପ୍ ଆଉ ଅନିଅନ୍କୁ ଫ୍ରାଏ କରିକି ରଖିଛି, ମାନେ ସେଇଟାକୁ ବରିସ୍ତା ବୋଲି କୁହନ୍ତି। ପିଆଜକୁ ଛୋଟ ଛୋଟ ସ୍ଲାଇସ୍ କରି କାଟିକି ତାକୁ ମାନେ ତେଲରେ ଡିପ୍ ଫ୍ରାଏ କରିକି ସେଇଟା ରଖିଛି। ଦେନ୍ ଏଠି ଗୋଟେ ମ୍ୟାଜିକ୍ ମସଲା, ଯେଉଁ ମ୍ୟାଗି ମସଲା, ସେଇଟା ଅଛି। ଆଉ ଫୁଡ଼୍ କଲର୍ ନା ଅପସନାଲ୍, ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ଅଦରୱାଇଜ୍ କରିପାରିବେନି। ଦେନ୍ ଏଠି ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ହାଫ୍ କପ୍ ଅଛି। ଦେନ୍ ଚିଲି ପାଉଡ଼ର ଅଛି 1 ସ୍ପୁନ୍, ହଳଦୀ ପାଉଡ଼ର ଅଛି, ଲୁଣ ଅଛି ଆଉ ଚିକେନ୍ ମସଲା ଅଛି ଆଉ ଧନିଆ ପାଉଡ଼ର ଅଛି। ଏବେ ଆମକୁ ଏଇଠି ନା ଗୋଟେ ବଡ଼ ବୋଲ୍ରେ ରାଇସ୍ ବନେଇବାର ଅଛି। ଆଉ ରାଇସ୍କୁ ମାନେ ଯେମିତି ଭାତ ଘର ସେମିତି ବନେଇବାର ନାହିଁ, ଆମକୁ 50 ଟୁ 60% ରାଇସ୍ ବନେଇବାର ଅଛି। ସେଥିପାଇଁ ମୁଁ ଏଠି ପାଣି ଗରମ କରିଛି। ପାଣିରେ ଫାର୍ଷ୍ଟ ଆମେ ସେ ଗ୍ରୀନ୍ ଚିଲି ଗୁଡ଼ାକୁ ପକାଇଦେବା ଆଉ ଲେମନ୍କୁ ସ୍କ୍ୱିଜ୍ କରିକି ପକାଇଦେବା ପାଣିରେ। ଆଉ ସେଇଟାକୁ ଫାର୍ଷ୍ଟ ଟିକେ ଜଷ୍ଟ ହାଲକା ବଏଲ୍ ହେବାକୁ ଦେବା। ଟିକେ ପାଣି ଫୁଟିଗଲା ପରେ ନା ଆମେ ସେଥିରେ ସେ ଯେଉଁ ଡ୍ରାଏ ମସଲା ଗୁଡ଼ା ଥିଲା, ତେଜପତ୍ର ଏଇସବୁ ଜିନିଷ ଅଧା ପକାଇବା ଆଉ ଅଳ୍ପ ଟିକେ ରଖିବା, ମାନେ ସେଇ ଯେଉଁ ମସଲା ବନେଇଲା ବେଳେ ସେଥିରେ ପକାଇବା। ଆଉ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଠି ଟିକେ ଫୁଟିବା ଆରମ୍ଭ ହୋଇଗଲାଣି। ଏଇଟା ଟିକେ ଭଲସେ ବଏଲ୍ ହେଇଗଲା ପରେ ନା ଆମେ ସେଥିରେ ବଟର୍ ପକାଇବା। ଆପଣ ଏଠି ଚାହିଁଲେ ରିଫାଇଣ୍ଡ ଅଏଲ୍ ପକାଇ ପାରିବେ ଅର୍ ଘିଅ ପକାଇ ପାରିବେ, ବଟ୍ ମୋତେ ବଟର୍ ପସନ୍ଦ, ସେଥିପାଇଁ ମୁଁ ବଟର୍ ପକାଉଛି। ଦେନ୍ ଟିକେ ହାଇ ଫ୍ଲେମ୍ରେ ବଏଲ୍ ହେଲା ପରେ ଆମେ ଏଥିରେ ରାଇସ୍ ପକାଇବା। ଯେଉଁ ସୋକ୍ କରିକି ରଖିଥିଲେ ରାଇସ୍ ନା, ତାକୁ ଆମେ ସେଥିରେ ଏବେ ପକାଇବା। ଏଟାକୁ ହାର୍ଡ଼ଲି 5 ଟୁ 7 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା, କାହିଁକି ନା ଆମକୁ ଏଇଟା ପୁରା ମାନେ ଭାତ ବନେଇବାର ନାହିଁ, ଜଷ୍ଟ ହାଫ୍ ବଏଲ୍ କରିବାର ଅଛି। ସେଥିପାଇଁ ଆମକୁ ଏମିତି ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ବଏଲ୍ ହେଇଗଲାଣି ଭଲସେ। ବଏଲ୍ ରାଇସ୍ ଗୁଡ଼ାକୁ ନା ଆମକୁ ଛାଣିକି ଗୋଟେ ପ୍ଲେଟ୍ରେ ସିଫ୍ଟ କରିବାକୁ ପଡ଼ିବ। ସୋ ଏଥିପାଇଁ ମୁଁ ଗୋଟେ ପ୍ଲେଟ୍ ଏଠି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଭାତ ଗୁଡ଼ାକୁ ଛାଣିକି ସେଥିରେ ରଖିଦେଉଛି ପ୍ଲେଟ୍ରେ। ମସଲା ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ତାକୁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇଛି। ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ଆମକୁ ଯେଉଁ ମସଲାଟାକୁ ବି ନା ହାଫ୍ ବଏଲ୍ କରିବାର ଅଛି। ସୋ ମୁଁ ସେଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟା। କଡ଼େଇଟା ଦେଖନ୍ତୁ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ମଷ୍ଟର୍ଡ଼ ଅଏଲ୍ ନେଉଛି। ଆପଣ ଘିଅ ନେଇପାରିବେ କିମ୍ବା ରିଫାଇଣ୍ଡ ଅଏଲ୍, ବଟର୍ କିଛି ବି ନେଇପାରିବେ। ଏବେ ମୁଁ ତେଲଟା ଗରମ ହେଇଗଲା ପରେ ସେଥିରେ ଆଳୁ ପକାଉଛି। ଆପଣ ଆପଣଙ୍କ ପସନ୍ଦର କିଛି ବି ପରିବା ନେଇପାରିବେ, ମାନେ ଏଥିରେ ଆପଣ କୋବି ପକାଇ ପାରିବେ, କ୍ୟାରେଟ୍ ପକାଇ ପାରିବେ। ସୋ ମୁଁ ଏଠି ଆଳୁ, ବିନ୍ସ କେବଳ ନେଇଛି। ଆଉ ଏଠି ମୁଁ ଡ୍ରାଏ ମସଲା ଗୁଡ଼ା ସବୁ ପକାଉଛି। ଆକୁ ଯଦି ଡିରେକ୍ଟଲି ଆପଣ ତେଲରେ ପକାଇଦେବେ ନା, ସେଇଟା ଟିକେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ସୋ ମୁଁ ଏଇଥିରେ ଡିରେକ୍ଟ ପକାଇକି ତାକୁ ଟିକେ ଫ୍ରାଏ କରୁଛି। ଆକୁ ମିଶାଇକି 1 ଟୁ 2 ସେକେଣ୍ଡ ଏମିତି ଜଷ୍ଟ ଗୋଳେଇ ଦେବେ। ତାପରେ ଏଇଟା ଟିକେ ଦେଖନ୍ତୁ ଭାଜି ଆସିଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ, ସେଇଟା ମୁଁ ଏଥିରେ ପକାଉଛି। ଅଦା ରସୁଣ ପେଷ୍ଟ ପକାଇକି ୟାକୁ ଆମେ ଭଲସେ ମିକ୍ସ କରିବା। 2 ମିନିଟ୍ ହାର୍ଡ଼ଲି ଏଟାକୁ ଟିକେ ଫ୍ରାଏ କରିବା, ଏମିତି ବିନା କଭର୍ କରିକି ଫ୍ରାଏ କରିବା। ଏବେ ସେଥିରେ ସୋୟାବିନ୍ ଆଉ ମୁଁ ଦହି ପକାଇ ଦେଇଛି ଆଉ ତାକୁ ମଧ୍ୟ ଭଲସେ ଏଇଠି ଫ୍ରାଏ କରୁଛି ମୁଁ। ଦେଖନ୍ତୁ, ଏବେ ଏଥିରେ ମୁଁ ଧନିଆ ପାଉଡ଼ର ପକାଉଛି। ଆଉ ଆପଣ ଏଥିରେ ନା ବିରିୟାନୀ ମସଲା ଆଡ଼୍ କରିପାରିବେ, ବଟ୍ ମୋତେ ବିରିୟାନୀ ମସଲା ପର୍ସନାଲି ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ଏତିକି ମସଲା ପକାଉଛି। ଏଥିରେ ମୁଁ ଏବେ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁଗୁଡ଼ା ଏଥିରେ ମୁଁ ପକାଉଛି। ଏସବୁ ପକାଇ ସାରିଲା ପରେ ଆମକୁ ଭଲସେ ମିକ୍ସ କରିବାର ଅଛି। ଆଉ ସେ ଯେଉଁ ଲିକ୍ୱିଡ଼ ପାଣିଟା ଯେଉଁ ଅଛି ନା ଦହିର, ଆମକୁ ତାକୁ ସେଇଟା ଭଲସେ ମାନେ ଡ୍ରାଏ ବନାଇବାର ଅଛି। ସୋ ଏଇଟା ଭଲସେ ମିକ୍ସ ହେଇଗଲା ପରେ 2 ଟୁ 3 ମିନିଟ୍ସ ଆକୁ ଏମିତି ଢାଙ୍କିକି ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ବନେଇବେ। ସୋ ଏଇଟା ଦେଖନ୍ତୁ ଡ୍ରାଏ ହେଇଗଲାଣି ଆଉ ଆଳୁଟା ଟିକେ ହାଫ୍ ସିଝି ଯାଇଛି। ଏଇଟା ପରଫେକ୍ଟଲି ଆମକୁ ଏମିତି ହିଁ ଦରକାର ଥିଲା ମସଲାଟା। ତ ଏବେ ଆମେ ନା ବିରିୟାନୀର ଯେଉଁ ରାଇସ୍ଟା ସେଥିରେ ପକାଇବା। ଯେଉଁ ହାଫ୍ ବଏଲ୍ଡ ରାଇସ୍ଟା ଥିଲା ନା, ସେଥିରେ ପକାଇବା। ଯଦି ଆପଣ ଚାହିଁବେ, ଆକୁ ଲେୟାର ଲେୟାର କରି ବନେଇ ପାରିବେ, ବଟ୍ ମୁଁ ଏଠି ଡିରେକ୍ଟଲି ପକାଇ ଦେଉଛି। ସୋ ସେଇ ମସଲା ଉପରେ ଯେଉଁ ରାଇସ୍ ଗୁଡ଼ା ପକାଉଛି, ଗ୍ୟାସ୍ ଲୋ ଫ୍ଲେମ୍ରେ ହିଁ ଏଟାକୁ ରଖିଥିବେ। ଆପଣ ଧନିଆ ପତ୍ର, ପୁଦିନା ପତ୍ର ମଧ୍ୟ ଏଥିରେ ନେଇପାରିବେ। ଟିକେ ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇବାର ଅଛି। ସୋ ମୁଁ ରାଇସ୍ ଟିକେ ଅଳ୍ପ ନେଇଯାଇଛି, ତାକୁ ଦୁଇଟା ପାର୍ଟସରେ ଡିଭାଇଡ଼ କରିଦେଇଛି। ଗୋଟେ ପଟେ ନା ମୁଁ ରେଡ଼୍ କଲର୍ ପକାଇଛି, ଆଉ ଗୋଟେ ପଟେ ୟେଲୋ କଲର୍। ଏଇଟା ଟୋଟାଲି ଅପସନାଲ୍। ଏଟାକୁ ନେଇକି ଆମେ ରାଇସ୍ ଉପରେ ପକାଇବା। ସୋ ଯେଉଁ ହ୍ୱାଇଟ୍ ରାଇସ୍ ଥିଲା, ତା ଉପରେ ଆମକୁ ଏମିତି ସ୍ପ୍ରିଙ୍କଲ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଇଚ୍ଛାରେ କେମିତି ବି ମାନେ ତାକୁ ପକାଇ ପାରିବେ, ମିକ୍ସ କରିକି ପକାଇ ପାରିବେ କି ଗୋଟେ କଲର୍ ପକାଇ ପାରିବେ। ମୁଁ ଏଠି ଦୁଇଟା ଯାକ କଲର୍ ପକାଉଛି। ଏବେ ଏଇସବୁ ଯେଉଁ ହ୍ୱାଇଟ୍ ରାଇସ୍ ସହିତ ତାକୁ ଜଷ୍ଟ ଉପରେ ଉପରେ ଟିକେ ଏମିତି ମିକ୍ସ କରିଦେବି, କାହିଁକିନା ସେଇଟା ପଳେଇ ଆସିବ। ସୋ ମୁଁ ଏଠି ମିକ୍ସ କରିସାରିଲିଣି। ଏବେ ତାପରେ ଆମେ ସେ ଯେଉଁ ପିଆଜ ଯେଉଁଟା ଫ୍ରାଏ ରଖିଥିଲେ ନା, ବରିସ୍ତା ଯେଉଁଟା, ସେଇଟାକୁ ଟିକେ ଏମିତି ପକାଇଦେବା। ଆର ମଧ୍ୟ ଗୋଟେ କଲର୍ ଆସିବ। ସୋ ଏଇ ପିଆଜଟା ମୁଁ ଫ୍ରାଏ କରିକି ରଖିଥିଲି, ସେଇଟା ଏବେ ପକାଇ ଦେଉଛି ମୁଁ ତା ଉପରେ। ମୁଁ ମ୍ୟାଜିକ୍ ମସଲା ଏଥିରେ ପକାଉଛି। ଏଇ ଟାଇମ୍ରେ ଆପଣ ବିରିୟାନୀ ମସଲା ମଧ୍ୟ ପକାଇ ପାରିବେ ଏଥିରେ। ଏବେ ମୁଁ ବଟର୍ ଏଇଠି ଟିକେ ପକାଉଛି। ଆପଣ ଚାହିଁଲେ ଘିଅ ପକାଇ ପାରିବେ ଅର୍ ବଟର୍ ପକାଇ ପାରିବେ। ରିଫାଇଣ୍ଡ ଅଏଲ୍ ଏଠି ପକାଇବାନି। ସୋ ଏଇଠି ଯେଉଁ କେଉଡ଼ା ୱାଟର୍ ଥିଲା, ଏଇଟା ବି ଅପସନାଲ୍ ଟୋଟାଲି। ଏଇଟା ଜଷ୍ଟ ଗୋଟେ ଫ୍ଲେଭର୍ ଆସିବା ପାଇଁ ବିରିୟାନୀର ମୁଁ ସେ କେଉଡ଼ା ୱାଟର୍ଟା ପକାଉଛି। ଆକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 15 ମିନିଟ୍ କୁକ୍ କରିବା। ପୁରା ଆକୁ ଖୋଲିବେନି ମଝିରେ, 15 ମିନିଟ୍ ଏମିତି ବନ୍ଦ କରି ରଖିଥିବେ। ଦେଖନ୍ତୁ, ପରର ଲୁକ୍ଟା କେମିତି ଦେଖନ୍ତୁ ଆପଣମାନେ। କେତେ ମାନେ ସୁନ୍ଦର ସ୍ମେଲ୍ ହେଉଥିଲା ଆଉ କେତେ କଲରଫୁଲ୍ ଥିଲା ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏଇଟା। ଦହିର ରାଇତା କିମ୍ବା ଆପଣ କୌଣସି ଗ୍ରେଭି ସହିତ ଖାଇପାରିବେ। ଆଶା କରୁଛି ଏଇ ସେମ୍ ପ୍ରୋସେସ୍ରେ ଆପଣ ଆପଣଙ୍କ ଘରେ ଭେଜ୍ ବିରିୟାନୀ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। Thank you so much for watching. ନମସ୍କାର।